Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। 3000 ଭତ୍ତାର ସମସ୍ତ ଅପଡ଼େଟ୍ ଯଦି ସର୍ବପ୍ରଥମେ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସ ତଳେ 3000 ଭତ୍ତାର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଦେଖନ୍ତୁ, ସମସ୍ତଙ୍କୁ ମିଳିବ 3000 ଭତ୍ତା, ଯେଉଁଥିରେ କି ବହୁତ ବାର ପାଖାପାଖି ହେଇଯିବ 8 ମାସ, ଦୀର୍ଘ 8 ମାସ ଧରି ହେବ ଷ୍ଟ୍ରାଇକ୍ ଜାରି ରହିଛି, କିନ୍ତୁ ସରକାରଙ୍କର ଏପର୍ଯ୍ୟନ୍ତ ଚେତା ବସୁନାହିଁ। ଯେଉଁଥିରେ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଗ୍ରହଣ କରିନାହାନ୍ତି, ଯେଉଁଥିରେ କି ବହୁତ ବଡ଼ ଖୁସି ଖବର, ଯେଉଁଥିରେ କି କେନ୍ଦ୍ର ସରକାର ଆଣିଲେ ନୂଆ ନିୟମ। ଏଇଠି ଦେଖିପାରୁଥିବେ, ସମସ୍ତଙ୍କୁ ମାସିକ 3000 ଟଙ୍କା ମିଳିବାକୁ ଯାଉଛି। ଆପଣଙ୍କର ପ୍ରାୟ ଦେଖିବେ, ଯେଉଁମାନେ ରାଜ୍ୟ ସରକାର ଯେଉଁ କରିଥିଲେ କି 80%ରୁ ଏବଭ୍ ଆଉ 80 ବର୍ଷରୁ ଅଧିକ ଯେଉଁମାନେ, ସେଇମାନଙ୍କୁ 3500 ଟଙ୍କା ମିଳିବ। କିନ୍ତୁ ଯେଉଁ 3000 ଟଙ୍କାଟା ଆଜି ପର୍ଯ୍ୟନ୍ତ ଘୋଷଣା କରିନଥିଲେ, ତାହା କେନ୍ଦ୍ର ସରକାର ଆପଣଙ୍କର ଘୋଷଣା କରିଛନ୍ତି। ଏଇଠି ଦେଖିପାରୁଥିବେ କି ସ୍ୱେଚ୍ଛାକୃତ ସାର୍ବଜନୀନ ପେନ୍ସନ୍ ଯୋଜନା, ଯାହାକି ସମସ୍ତଙ୍କୁ ମିଳିବ ମାସିକ 3000 ଟଙ୍କା। ଏଠି ଦେଖିପାରୁଥିବେ, ଦେଶର ସମସ୍ତ ନାଗରିକଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ପାଇଁ, ଦେଖନ୍ତୁ, ସାମାଜିକ ସୁରକ୍ଷା ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାର ରାଷ୍ଟ୍ରବ୍ୟାପୀ ସ୍ୱେଚ୍ଛାକୃତ ସାର୍ବଜନୀନ ପେନ୍ସନ୍ ଯୋଜନା ଲାଗୁ କରିବାକୁ ଯାଉଛନ୍ତି। ଯେଉଁ ସାମାଜିକ ସୁରକ୍ଷା, ଯେଉଁ ତିନି ଭତ୍ତା ଯଦି କହିବା, ଯେଉଁ 3000 ଟଙ୍କା ଯେଉଁ ମିଳିବାକୁ ଯଦି କହିବା, ସ୍ୱେଚ୍ଛାକୃତ ସାର୍ବଜନୀନ ପେନ୍ସନ୍ ଯୋଜନା ଲାଗୁ କରିବାକୁ ଯାଉଛନ୍ତି। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ପକ୍ଷରୁ ଏ ନେଇ ପ୍ରାରମ୍ଭିକ ଆଲୋଚନା ଆରମ୍ଭ ହେଉଛି। ଆପଣଙ୍କର ଆଲୋଚନା ବି ଆରମ୍ଭ ହୋଇସାରିଲାଣି। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ, ଇପିଏଫ୍ ଅଧୀନରେ ଏହି ଯୋଜନାର ରୂପରେଖ ପ୍ରସ୍ତୁତ କରାଯାଉଛି। ଯେଉଁ ଇପିଏଫ୍ ଯଦି କହିବା, ଯେଉଁଟା ଆପଣଙ୍କର ପଇସା କଟିକି ପରେ ଆସେ, ଇପିଏଫ୍ ଅଧୀନରେ ଏହି ଯୋଜନା ସ୍ୱେଚ୍ଛାକୃତି କରାଯାଉଛି। ଏହି ସ୍ୱେଚ୍ଛାକୃତ ଯୋଜନାରେ ମାସିକ 55ରୁ 200 ଟଙ୍କା ପର୍ଯ୍ୟନ୍ତ ଅଂଶଦାନ କରି 60 ବର୍ଷ ବା ତା'ଠାରୁ ଅଧିକ ବୟସର ହିତାଧିକାରୀ ମାସିକ 3000 ଟଙ୍କା ପାଇବେ। ଯେଉଁମାନେ 55 ଟଙ୍କାରୁ 200 ଟଙ୍କା ଭିତରେ ଯେଉଁମାନେ ଟଙ୍କା ଜମା କରିବେ, ତାପରେ ସେମାନଙ୍କୁ ପେନ୍ସନ୍ କେତେ? 3000 ଟଙ୍କା ପେନ୍ସନ୍ ମିଳିବ। ସ୍ୱେଚ୍ଛାକୃତ ସାର୍ବଜନୀନ ପେନ୍ସନ୍ ଯୋଜନାରେ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ, ଯେଉଁମାନେ ଶ୍ରମିକ କାମ କରୁଛନ୍ତି, ବ୍ୟବସାୟୀ, ଆତ୍ମନିର୍ଭର ବ୍ୟକ୍ତି ଏବଂ 60 ବର୍ଷ ବୟସ ପରେ ପେନ୍ସନ୍ ପାଇବାକୁ ଚାହୁଁଥିବା 18 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ଯେକୌଣସି ବ୍ୟକ୍ତିଙ୍କୁ ସାମିଲ କରାଯାଇପାରିବ। 60 ବର୍ଷ ବୟସ ପରେ, 60 ବର୍ଷ ବୟସ ପରେ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସେମାନଙ୍କୁ 60 ବର୍ଷ ପରେ ପେନ୍ସନ୍ ଆପଣଙ୍କର ପାଇବେ। ସ୍ୱେଚ୍ଛାକୃତ ଏବଂ ଅବଦାନମୂଳକ ହେବ। ନିଯୁକ୍ତି ସହିତ ଏହା ଜଡ଼ିତ ହେବ ନାହିଁ। ତେଣୁ ଏହି ଯୋଜନାରେ ସମସ୍ତଙ୍କ ପାଇଁ ଯୋଗଦାନ ଏବଂ ପେନ୍ସନ୍ ଅର୍ଜନ କରିବା ଅବସର ରହିବ। ସମ୍ପ୍ରତି ଚାଲୁଥିବା କେନ୍ଦ୍ରୀୟ ପେନ୍ସନ୍ ଯୋଜନାଗୁଡ଼ିକ ସାମିଲ କରି ପ୍ରକ୍ରିୟାକୁ ସରଳ କରିବା ଏହି ପଦକ୍ଷେପର ଲକ୍ଷ୍ୟ। ଯେତେ ସବୁ କେନ୍ଦ୍ରୀୟ ପେନ୍ସନ୍ ଚାଲୁଛି ବା ଆପଣଙ୍କର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ପେନ୍ସନ୍ ଦେଉଛି, ସେଇ ପେନ୍ସନ୍ ଯୋଜନାରେ ଏହାକୁ ସାମିଲ କରିବା ପାଇଁ ଗୋଟେ ସରଳ ପଦକ୍ଷେପ ନିଆଯାଇଛି। କେନ୍ଦ୍ର ସରକାର ଏମ୍ଏସ୍ୱାଇଏମ୍ ଏବଂ ଏନ୍ପିଏସ୍ ଟ୍ରେଡର୍ସ ସମେତ ବିଭିନ୍ନ ପେନ୍ସନ୍ ଯୋଜନାକୁ ଏକତ୍ର କରିବା ବିଷୟରେ ଯୋଜନା କରୁଛନ୍ତି। ଏହି ଯୋଜନାରେ ଅଟଳ ପେନ୍ସନ୍ ଯୋଜନା ମଧ୍ୟ ସାମିଲ ହୋଇପାରେ। ସମ୍ପ୍ରତି ଅଟଳ ଯୋଜନାକୁ ପିଏଫ୍ଆର୍ଡିଏ ପରିଚାଳନା କରୁଛି। ସେହିପରି କେନ୍ଦ୍ର ସରକାର ରାଜ୍ୟଗୁଡ଼ିକ ମଧ୍ୟ ଏହି କାର୍ଯ୍ୟକ୍ରମ ସେମାନଙ୍କ ପେନ୍ସନ୍ ଯୋଜନାକୁ ଏକତ୍ରିତ କରିବାକୁ ଆହ୍ୱାନ କରିପାରନ୍ତି। କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଯେଉଁ ଯଦି କହିବା, ଆମ ଓଡ଼ିଶାର ଯେଉଁ ରାଜ୍ୟ ସରକାର ଅଛି, ରାଜ୍ୟଗୁଡ଼ିକ ମଧ୍ୟ ପେନ୍ସନ୍ ଯୋଜନା ଗୁଡ଼ିକ ଏକୀକୃତ କରିବାକୁ ଆହ୍ୱାନ କରିପାରନ୍ତି। ସୂଚନାଯୋଗ୍ୟ ଯେ 2036 ସୁଦ୍ଧା ଭାରତର ବୟସ୍କ ଜନସଂଖ୍ୟା 60 ବର୍ଷ ତଦୁର୍ଦ୍ଧ୍ୱ 227 ନିୟୁତରେ ପହଞ୍ଚିବ, ଯାହାକି ମୋଟ ଜନସଂଖ୍ୟା 15%। ସେହିପରି 2050 ବେଳକୁ 347 ନିୟୁତ ହେବ, ଯାହାକି 20% ବୃଦ୍ଧି ପାଇବାର ଆକଳନ କରାଯାଇଛି। ତେଣୁକରି ଏଇ ଯେଉଁ ଇପିଏଫ୍ ଯୋଜନାରେ, ସ୍ୱେଚ୍ଛାକୃତ ସାର୍ବଜନୀନ ଯୋଜନା ପେନ୍ସନରେ ସମସ୍ତଙ୍କୁ ଆପଣଙ୍କର 3000 ଟଙ୍କା ପେନ୍ସନ୍ ମିଳିବାକୁ ଯାଉଛି। ଯେଉଁମାନେ ବି କରିନାହାନ୍ତି, ଖୁବ୍ ଶୀଘ୍ର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି ଥିଲା ଇନଫର୍ମେସନ୍। Thank you.